Rayagada ଜିଲ୍ଲାର ସର୍ବାଧିକ 152 ଜଣ ମୋଟ ପଜିଟିଭ୍ କେସ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 116 ଜଣ ହେଲେ ପୁରୁଷ, 36 ଜଣ ହେଲେ ମହିଳା। ୟାଙ୍କୁ ମିଶାଇ ଆମର ଜିଲ୍ଲାରେ ସର୍ବାଧିକ 1325 ଜଣ ମୋଟ ଚିହ୍ନଟ ହୋଇସାରିଲେଣି। ସେମାନଙ୍କ ମଧ୍ୟରୁ 10 ଜଣଙ୍କର ଡେଥ୍ ହେଇଛି, 811 ଜଣ ରିକଭରି ହେଇଛନ୍ତି ଏବଂ ମୋଟ 504 ଜଣ ବର୍ତ୍ତମାନ ଆକ୍ଟିଭ୍ କେସ୍ ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 13 ଜଣ ଭୁବନେଶ୍ୱରରେ ବିଭିନ୍ନ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଏଇ ଯେଉଁ ଆମର 152 ଜଣ ଆଜି ଆପଣ ଚିହ୍ନଟ ହୋଇଛନ୍ତି, ତାଙ୍କ ମଧ୍ୟରୁ ହେଲେ ରାୟଗଡ଼ା ଅର୍ବାନରୁ 52 ଜଣ, ରୁରାଲ ଏରିଆରୁ 30 ଜଣ, ଚନ୍ଦ୍ରପୁରରୁ ପ୍ରଥମ ଥର ପାଇଁ ଆଜି ଚିହ୍ନଟ ହୋଇଛନ୍ତି 60 ଜଣ, ଗୁଡ଼ାରୀରୁ 10 ଜଣ। ୟାଙ୍କ ମଧ୍ୟରୁ କୋଭିଡ଼ ୱାରିୟର ହେଇଛନ୍ତି 27 ଜଣ, ଯେଉଁମାନେ କି ଆମ ସିଆର୍ପିଏଫ୍ର ଅଛନ୍ତି 20 ଜଣ, ହେଲ୍ଥର 6 ଜଣ, ଆମ ଜେନେରାଲ ପୋଲିସ ଜଣେ। ଏ 152 ଜଣରୁ 93 ଜଣ ଆମର ଟିଏମ୍ସିରୁ, ଯେଉଁଟା କ୍ଲଷ୍ଟର ଟିଏମ୍ସି ହେଉ କିମ୍ବା ବାରାକ ହେଉ, ଯେଉଁ ଆମ ଚନ୍ଦ୍ରପୁର ବାରାକ, ଯେଉଁ ପୋଲିସ ସିଆର୍ପିଏଫ୍ ବାରାକରୁ ହେଉ ଏବଂ କଣ୍ଟେନମେଣ୍ଟ ଜୋନ୍ରୁ ଆସିଛନ୍ତି ଏବଂ କଣ୍ଟାକ୍ଟ ଟ୍ରେସିଂ ଦ୍ୱାରା ଆସିଛନ୍ତି ସେଇମାନେ ଏବଂ ରେଷ୍ଟ ଯେଉଁ ରହିଲେ ସେମାନେ ସବୁ ହୋମ୍ କ୍ୱାରେଣ୍ଟାଇନ୍ରୁ ଅଛନ୍ତି। ଆପଣ ଜାଣିଥିବେ, ଯେଉଁ ଆମର ଆଶା, ଅଙ୍ଗନବାଡ଼ି ଏବଂ ଏଏନ୍ଏମ୍ ଦିଦି ଯେଉଁ ଆକ୍ଟିଭ୍ ସର୍ଭେଲାନ୍ସ ଦ୍ୱାରା ହାଉସ୍ ଟୁ ହାଉସ୍ ସର୍ଭେ କରୁଛନ୍ତି, ସେ ଗୋଟେ ଲିଷ୍ଟ କରିଥିଲେ, ଯେଉଁମାନେ କି ଇଲି କିମ୍ବା ସାରି, ଯେଉଁଟା ସିଭିୟର ରେସ୍ପିରେଟରୀ ଡିଜର୍ଡ଼ର ଯେଉଁମାନଙ୍କର ଅଛି, ତାଙ୍କର ଗୋଟେ ଲିଷ୍ଟ କରାହେଇଥିଲା। ସେ ଲିଷ୍ଟକୁ ନେଇ ଆମର ଟେଷ୍ଟ ଚାଲିଛି। ତେଣୁ ପ୍ରପର୍ ଲୋକକୁ ଟେଷ୍ଟ ଯେଉଁ ଡାଇଗ୍ନୋସିସ୍ କରି ତାକୁ ଚିହ୍ନଟ କରି ତାଙ୍କର ହିଁ ଟେଷ୍ଟ ହେଉଛି, ଯାହାଫଳରେ କି ପଜିଟିଭ୍ କେସ୍ ବଢ଼ୁଛି। ତେଣୁ କଣ୍ଟେନମେଣ୍ଟ ଜୋନ୍ରୁ ଏବଂ ହୋମ୍ କ୍ୱାରେଣ୍ଟାଇନ୍ରୁ ଏବଂ ଟିଏମ୍ସିରୁ ଯେହେତୁ ଅଛନ୍ତି, ଆମର ଏତେ କିଛି ବ୍ୟସ୍ତ ହେବାର ନାହିଁ କି ଆତଙ୍କିତ ହେବାର ନାହିଁ। ଆମର କୋଭିଡ଼ କେୟାର ସେଣ୍ଟର ଗୁଡ଼ାକରେ ମଧ୍ୟ ସଫିସିଏଣ୍ଟଲି ଏବେ ଜାଗା ଅଛି ଏବଂ ନୂଆ ଡାକ୍ତରମାନେ ଆସିଛନ୍ତି। ତେଣୁ ତାଙ୍କୁ ସେବା ଦେବାରେ କୌଣସି ଅସୁବିଧା ରହିବ ନାହିଁ। ତେଣୁ କେବଳ ଆମର ଗୋଟେ ବିନତି ରହିବ ଯେ ଆମେ ଧୈର୍ଯ୍ୟ ଧରିବା, ବିଚଳିତ ମୋଟେ ହେବାର ନାହିଁ। କାହିଁକି 1600 କେସ୍ ମଧ୍ୟ ହ୍ୟାଣ୍ଡେଲ୍ କରିବା ପାଇଁ ବର୍ତ୍ତମାନ ଆମ ରାୟଗଡ଼ା ଜିଲ୍ଲାରେ ଆମେ ପ୍ରସ୍ତୁତ ଅଛି। ଜିଲ୍ଲା ପ୍ରଶାସନ, ଡାକ୍ତର ସଂଖ୍ୟା ଯେହେତୁ ବଢ଼ା ହେଇଛି ଆଉ ଅଗଷ୍ଟ ମାସରେ ଯେହେତୁ ମଧ୍ୟ ଆଗରୁ ଆକଳନ କରାଯାଇଥିଲା ଟିକେ ନମ୍ବର ବଢ଼ିବ, ଆମ ଯେହେତୁ ଗଞ୍ଜାମ, ଗଜପତି ଜିଲ୍ଲାରେ ମଧ୍ୟ ବଢ଼ିଛି। ଯେହେତୁ ଆମେ ବର୍ଡ଼ର ଜିଲ୍ଲା ରହୁଛି, ଲୋକମାନଙ୍କୁ ଯିବା ଆସିବା ଚାଲିଛି। ଯେତେ ରେଷ୍ଟ୍ରିକ୍ସନ୍ କଲେ ମଧ୍ୟ ଟିକେ ଟିକେ ଆମର ଅସାବଧାନତାରୁ ଟିକେ ସଂଖ୍ୟା ବଢ଼ୁଛି। ତେଣୁ ଆଉ ଥରେ ଅନୁରୋଧ କରିବି ସମସ୍ତଙ୍କୁ, ଧୈର୍ଯ୍ୟହରା ମୋଟେ ହେବା ନାହିଁ କେହି। ଆମେ ସହନଶୀଳତା ସହିତ, ସଂଯମତାର ସହିତ ଏଇ ଦୁର୍ଦିନକୁ ମୁକାବିଲା କରିବା। ସମସ୍ତଙ୍କ ସହଯୋଗ ମୁଁ କାମନା କରୁଛି। ଦୟାକରି ଅତି ଦରକାର ନ ପଡ଼ିଲେ ଘରୁ କେହି ବାହାରିବା ନାହିଁ। ଯଦି ବି ବାହାରିବା, ମାସ୍କ ଭଲ ଭାବରେ ଘୋଡ଼େଇ ହେବା, ନାକ ପାଟି ସବୁ କ୍ଲୋଜ୍ ରହିବ। ଆଉ ଯେଉଁମାନଙ୍କର ସିମ୍ପଟମ୍ ଥିବ, ତାଙ୍କ ସହିତ ଆମେ ଟିକେ ଦୂରେଇ କଥାବାର୍ତ୍ତା ହେବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ଯେତେ ଥର ପାରିବା ସାବୁନରେ ହାତ ଧୋଇବା। ଏହାଦ୍ୱାରା ନିଶ୍ଚିତ ଧୀରେ ଧୀରେ ଆମର ଆଶା ଅଛି, ଧୀରେ ଧୀରେ ନିଶ୍ଚିତ ଭାବରେ ବଢ଼ିଲେ ମଧ୍ୟ ସଂଖ୍ୟା କମିବ। ଆଉ ଥରେ ସମସ୍ତଙ୍କୁ ସହଯୋଗ କାମନା କରି ସମସ୍ତେ ଏ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ସାନିଟାଇଜେସନକୁ ମାନିବା, ଏହା ଅନୁରୋଧ କରୁଛି। ଧନ୍ୟବାଦ।